ଚନ୍ଦ୍ରରେ ଜୀବିତ ଓହ୍ଲାଇଥିଲା ପ୍ରଜ୍ଞାନ। ଚନ୍ଦ୍ରରେ ଏବେ ବି କାମ କରୁଛି ରୋବର୍ଟ। ନାସାର ଚିତ୍ର ଦେଲା ବଡ଼ ସଙ୍କେତ। ଦଶ ମାସରେ ନିଜ ସ୍ଥାନରୁ ଗତି କରିଛି ପ୍ରଜ୍ଞାନ। ଚନ୍ଦ୍ରୟାନ ମିଶନକୁ ନେଇ ଭାରତୀୟ ବୈଜ୍ଞାନିକଙ୍କ ଦାବି। ନୂଆ ଚିତ୍ରକୁ ନେଇ ବଢ଼ିଲା ଭାରତର ଉତ୍କଣ୍ଠା। ଚେନ୍ନାଇର ବୈଜ୍ଞାନିକ ସନ୍ମୁଗ ସୁବ୍ରମଣ୍ୟମଙ୍କ ନୂଆ ଖୁଲାସା। ଦଶ ମାସରେ ନିଜ ସ୍ଥାନରୁ କିଛି ମିଟର ଆଗକୁ ଯାଇଛି ପ୍ରଜ୍ଞାନ। ଆପଣଙ୍କୁ କହି ରଖୁଛୁ, ଏ ହେଉଛି ସେହି ବୈଜ୍ଞାନିକ ଯିଏକି ବିକ୍ରମକୁ ଚନ୍ଦ୍ରପୃଷ୍ଠରେ ଖୋଜିଥିଲେ। ନାସା ଦ୍ୱାରା ଜାରି 2020 ଜାନୁଆରୀର ଫଟୋର ଅଧ୍ୟୟନ ପରେ ସେ ଦାବି କରିଛନ୍ତି ନିଜ ସ୍ଥାନରୁ କିଛି ମିଟର ଆଗକୁ ଯାଇଛି ପ୍ରଜ୍ଞାନ। ଏଥର ରିଫ୍ଲେକ୍ସନ କାରଣରୁ ନଜର ଆସିଛି ପ୍ରଜ୍ଞାନ ରୋବର୍ଟ, କାରଣ ବିକ୍ରମ ଓ ପ୍ରଜ୍ଞା ମଧ୍ୟରେ ଏକ ଟ୍ରାକ୍ ସ୍ପଷ୍ଟ ଭାବେ ଦେଖାଯାଉଛି। ଏ ସମ୍ପର୍କରେ ଇସ୍ରୋ ଓ ନାସାକୁ ମଧ୍ୟ ଅବଗତ କରାଯାଇଛି। ଏବେ ନଜର ବିଶ୍ୱର ଏହି ଦୁଇ ବଡ଼ ସଂସ୍ଥା ଦାବିକୁ ନେଇ କ'ଣ ମତ ରଖୁଛନ୍ତି। ଭାରତର ଚନ୍ଦ୍ରଯାନ 2 ଉପରେ ରହିଥିଲା ସାରା ବିଶ୍ୱର ନଜର। ତେବେ ଚନ୍ଦ୍ରପୃଷ୍ଠରେ ଠିକ୍ ଭାବରେ ଲ୍ୟାଣ୍ଡ କରିପାରିନଥିଲା ଲ୍ୟାଣ୍ଡର ବିକ୍ରମ। ଇସ୍ରୋ ସହ ସମ୍ପର୍କ କଟିଯାଇଥିଲା। ତେବେ ବର୍ତ୍ତମାନର ଦାବି ଯଦି ସତ ହୁଏ, ତେବେ ଏହା ଭାରତ ସହ ସାରା ବିଶ୍ୱ ପାଇଁ ଏକ ବଡ଼ ଆଶା ଆଣିପାରେ। ବ୍ୟୁରୋ ରିପୋର୍ଟ, ଦ ଅଗଷ୍ଟ ଅଟେ।